ନମସ୍କାର, ମୁଁ ସୁନ୍ଦର ମୋହନ ହେମ୍ବ୍ରମ, ଓଡ଼ିଶା ଆସେକା ସୋସିଆଲ ବୋର୍ଡ଼ ସେକ୍ରେଟାରୀ। ଆଜି ଆମେ ସମସ୍ତ ସଂଗଠନ, ଭୂମି ସଂଗଠନ ଓ ସମାଜ ସଂଗଠନ ଏବଂ ଆଦିବାସୀ ସଂଗଠନ ସମସ୍ତେ ମିଶି ଏକ ପ୍ରସ୍ତୁତି ବୈଠକ ବସିଥିଲୁ, ଏଥିପାଇଁ କି ଗତ 25 ଜୁନରେ ଯେଉଁ ପ୍ରେସ୍ ବିବୃତ୍ତିରେ ବାରିପଦାରେ ଦେଇଥିଲେ ଆଦିବାସୀ ବିରୋଧୀ ମନ୍ତବ୍ୟ ସାଲଖାନ ମୁର୍ମୁ, ଏକ୍ସ ଏମ୍ପି ବିଜେପିର, ଏବଂ ମୋରଡ଼ା ବିଧାୟକ ରାଜୁ ଦାସ, ରାଜକିଶୋର ଦାସ, ସେ ଦୁହେଁ ମନ୍ତବ୍ୟ ଦେଇଥିଲେ କି ଆଦିବାସୀମାନଙ୍କର ମାଝୀ ପାରଗାନା ମାଣକିମୁଣ୍ଡାର ବ୍ୟବସ୍ଥା ଅନ୍ଧବିଶ୍ୱାସରେ କଳୁଷିତ ହୋଇଛି ଏବଂ ସମ୍ବିଧାନରୁ ତଥା ଦେଶରୁ ବା ରାଜ୍ୟରୁ ଏହି ଆଦିବାସୀ ପରମ୍ପରା ବ୍ୟବସ୍ଥା ସବୁ ଲୋପ ବିଲୋପ କରିବା ପାଇଁ। ଏଥିପାଇଁ ଆମେ ସେମାନଙ୍କୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ କ୍ଷୋଭ ପ୍ରକାଶ କରୁଛୁ। ଜାଣି ରଖିବା ଉଚିତ କି ଆଦିବାସୀ ସମାଜ, ସରକାର ମୁର୍ମୁଙ୍କର କହିବା ହିସାବରେ ଆଦିବାସୀ ସମାଜ ଅନ୍ଧବିଶ୍ୱାସରେ ବୁଡ଼ି ରହିଛି। କିନ୍ତୁ ଆମେ କହୁଛୁ, ସାଲଖାନ ମୁର୍ମୁ ଆଦିବାସୀମାନଙ୍କର ସମାଜ ବା ପ୍ରଥାରେ ଅନ୍ଧବିଶ୍ୱାସ ନୁହନ୍ତି, ବରଂ ଆଦିବାସୀମାନଙ୍କର ଆସ୍ଥା ବିଶ୍ୱାସକୁ ସେ ଅନ୍ଧ କରୁଛନ୍ତି। ସେଇ ଅନ୍ଧକୁ ଆମେ ଆଲୋକିତ ରାସ୍ତାରେ ନେବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛୁ। ସାଲଖାନ ମୁର୍ମୁ ନିଜେ ଆଦିବାସୀମାନଙ୍କର ପରମ୍ପରା ଅନୁଯାୟୀ ଯେଉଁ ପୂଜା ପାର୍ବଣ ଅଛି, ସେଇଟା ଲୋପ କରିକି ସେ ବର୍ତ୍ତମାନ ପାଣି ପୂଜା କରି ନିଜ ଫଟୋ ପୂଜା କରିବା ପାଇଁ ଦେଶବାସୀଙ୍କ ବା ସମସ୍ତ ଆଦିବାସୀଙ୍କୁ ପ୍ରବର୍ତ୍ତଉଛନ୍ତି। ସେ ନିଜକୁ ନିଜ ଭଗବାନ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆଦିବାସୀମାନଙ୍କର ଧର୍ମସ୍ଥାନ ଜାହେରଗାଡ଼ ତଥା ଜାନ୍ତାର ପୂଜା ସ୍ଥାନ, ଯେତିକି ବି ପୂଜା ସ୍ଥାନରେ ପୂଜା ସାମଗ୍ରୀ ପୂଜା କରାଯାଏ, ସେ ସବୁ ବାରଣ କରିକି ପାଣି ଏବଂ ନିଜର ଫଟୋକୁ ପୂଜା କରିବା ପାଇଁ ସେ ଉତ୍ସାହ କରାଉଛନ୍ତି। ତେଣୁକରି ଆମେ ତୀବ୍ର ନିନ୍ଦା କରୁଛୁ। ଭାରତ ସରକାର ତଥା ରାଜ୍ୟ ସରକାରକୁ ଏତିକି ନିବେଦନ କରୁଛୁ, ଏପରିକି ଶସ୍ତା ନେତାକୁ, ଯେଉଁ ନେତା ସମାଜର ଧର୍ମ ବା ପରମ୍ପରାକୁ ନଷ୍ଟ କରିବାକୁ ଚାହେଁ, ଜାତିକୁ ବିଲୋପ କରିବାକୁ ଚାହେଁ, ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିକି ଦଣ୍ଡ ଦେବା ଉଚିତ। ନଚେତ୍ ଆଗାମୀ ଦିନରେ ଏହି ଆଦିବାସୀ ସଂଗଠନ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲିବ। ସେତେବେଳେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ସରକାର ଦାୟୀ ରହିବେ। ଏବଂ ରାଜୁ ଭାଇ ବା ରାଜକିଶୋର ଦାସ ମହାଶୟଙ୍କୁ ଏତିକି ନିବେଦନ କରୁଛୁ, ଆପଣ ଆଦିବାସୀ ନୁହନ୍ତି, ଆପଣ ହେଉଛନ୍ତି ଅଣ ଆଦିବାସୀ। ଆଦିବାସୀର ବିଧି ବିଧାନ, ରୀତି ରିବାଜ, ପର୍ବପର୍ବାଣୀ ବିଷୟରେ ଆପଣ କିଛି ଜାଣିନାହାନ୍ତି। ବାହା ଭଙ୍ଗା କେମିତି କରାଯାଏ, ଆପଣ ଜାଣିନାହାନ୍ତି। ମାଗେ ପରବ କେମିତି କରାଯାଏ, ଆପଣ ଜାଣିନାହାନ୍ତି। ଗଜଗୁରରେ କେମିତି କରାଯାଏ, ଆପଣ ଜାଣିନାହାନ୍ତି। ଭାଣ୍ଡାନରେ କାଳିଆଙ୍କ ବାଖେଡ଼ କେମିତି କରାଯାଏ, ଆପଣ ଜାଣିନାହାନ୍ତି। ଏବଂ ସହରାୟ ପର୍ବରେ ବାଖେଡ଼ କେମିତି କରାଯାଏ, ଆପଣ ଟୋଟାଲ ଜାଣିନାହାନ୍ତି। କିଛି ଜାଣିନାହାନ୍ତି। ସାନ୍ତାଳୀ ସୋସାଇଟି ବା ଆଦିବାସୀ ସୋସାଇଟି ଉପରେ ଆପଣ ସମ୍ପୂର୍ଣ୍ଣ ମୂର୍ଖ ଅଟନ୍ତି। ଆଗେ ଗାଁ ଗାଁ ଯାଇକରି ଆଦିବାସୀ ମାନଙ୍କର ପରମ୍ପରା ଉପରେ, ରୀତିରିବାଜ ଉପରେ ଆପଣ ଆଗେ ଜାଣି ନିଅନ୍ତୁ, ଇନକ୍ୱାରି କରନ୍ତୁ, ନିରୀକ୍ଷଣ କରନ୍ତୁ। ତତ୍ପରେ ଆଦିବାସୀଙ୍କର ସମାଜ ଏବଂ ଆଦିବାସୀଙ୍କର ରୀତିରିବାଜ ଉପରେ ଉଙ୍ଗଳି ଉଠାନ୍ତୁ ବା ଆଖି ପକାନ୍ତୁ। ନଚେତ୍ ଆମେ କହିବୁ ମସ୍ତ ବଡ଼ ଭୁଲ କରୁଛନ୍ତି। ଆଗାମୀ ଦିନରେ ଆଦିବାସୀ ସମାଜ ଆପଣଙ୍କୁ କ୍ଷମା ଦେବ ନାହିଁ। ଆଉ ଥରେ ବିଜେଡି ସରକାର ତଥା ବିଜୁ ଜନତା ଦଳର ସୁପ୍ରିମୋକୁ ଆମେ ଆସେକା ତରଫରୁ ଏତିକି ନିବେଦନ କରୁଛୁ, ଏପରି ଶସ୍ତା ନେତାଙ୍କୁ ଦଳରେ ନ ରଖି ଇମିଡ଼ିଏଟ୍ ବାହାର କରିଦିଅନ୍ତୁ। ନଚେତ୍ ମୟୂରଭଞ୍ଜରେ ବିଜୁ ଜନତା ଦଳର କିଛି ଚିହ୍ନ ବର୍ଣ୍ଣ ରହିବ ବୋଲି କିଛି ଚିହ୍ନ ବର୍ଣ୍ଣ ରହିବ ନାହିଁ। ଆମେ ଏତିକି କଥା ଦେଉଛୁ। ନମସ୍କାର, ତାର ଜୁହାର ᱜᱮ।